ଜଣେ ଯୁବତୀ ଆସିକି ଗୋଟେ ରିପୋର୍ଟ ଦେଇଥିଲେ, ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର, ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି। ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ଯେବେ ତାଙ୍କୁ ତା ଉପରେ ଭରସା ଆସିଲା, ସେ କନଫିଡେନ୍ସ ଓର ଭରସାକୁ ମିସ୍ୟୁଜ୍ କରିକି ତାଙ୍କର କିଛି ଅପସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି। ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ ଓ ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। ଆଉ ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। ଆଉ ଯେଉଁ ସମୟରେ ସେ ମନା କରିଛି ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। ଆଉ ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। ଆଉ ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ର ଶିକାର ହୋଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହୋଇଥିଲା, 496/22 ଅଣ୍ଡର ସେକ୍ସନ୍ 385, 386, 387, 420, 506 ଆଇଟି ଆକ୍ଟ ବି ସେ କେସ୍ରେ ଲାଗିଥିଲା। ପୋଲିସ ଇମିଡ଼ିଏଟଲି ଇନ୍ଭେଷ୍ଟିଗେସନ୍ ଆରମ୍ଭ କରିଥିଲା। ଆଇଏସି ନିଜେ ଏ କେସ୍କୁ ଦେଖୁଛନ୍ତି, ସେ ଇନ୍ଭେଷ୍ଟିଗେସନ୍ କରୁଛନ୍ତି। ଆଉ ଯେବେ ପ୍ରାଇମଫେସି ତାଙ୍କର କଲ୍ପେବିଲିଟି ଆସିଲା ଏ କେସ୍ରେ, ସେ ମେନ୍ ଯେଉଁ କନ୍ସ୍ପିରେଟର୍ ଅଛନ୍ତି ତାଙ୍କୁ ଆରେଷ୍ଟ କରିକି ଡ୍ୟୁ ପ୍ରୋସେସ୍ ସେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ଆଉ ଏହା ପରେ ଆଉ କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି ସବୁ ଇନ୍ଭେଷ୍ଟିଗେସନ୍ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି ଫୋନ୍ ଡିଭାଇସେସ୍, ଟ୍ୟାବଲେଟ୍ସ, ଟ୍ୟାବଲେଟ୍ ଲ୍ୟାପଟପ୍ସ, ପେନ୍ଡ୍ରାଇଭ୍, ଅର୍ ପାସ୍ବୁକ୍, ଅର୍ ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଡକ୍ୟୁମେଣ୍ଟସ୍ ସିଜର୍ କରିଛନ୍ତି। ଅର୍ ଇଏ ସବୁ ଯେତେ ବି ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛନ୍ତି ସେଇଟା ସବୁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି ଫର୍ ଫର୍ଦର୍ ଏକ୍ସାମିନେସନ୍। ଅର୍ ଆର୍ବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ୍ ଡିପୋଜିଟ୍ସ ଅଛି, ୟା ଅନ୍ୟ 5 ବର୍ଷରେ ଟ୍ରାନ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନ୍ସର୍ଣ୍ଣ ଅଥରିଟିଜ୍କୁ ଆମେ ଲେଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଟା ଏସର୍ଟେନ୍ କରିବା ପାଇଁ। ଆଉ ରେଜିଷ୍ଟ୍ରାର୍ ଅଫ୍ କମ୍ପାନୀଜ୍କୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ଓମ୍ପନୀ ଅଛି ସେଇଟା ତାକୁ ବି ଏକ୍ସାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ। ଅର୍ ଇଏ କେସ୍ ରିଲେସନ୍ରେ ଅନ୍ୟ ଯଦି କିଏ ତାଙ୍କ ସାଙ୍ଗରେ ଆସୋସିଏଟେଡ଼୍ ରହିଛି ତାଙ୍କୁ ବ୍ଲାକମେଲ୍ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେ ଇନ୍କ୍ୱାରି କରିକି ଆସର୍ଟେନ୍ କରିବାକୁ ଚେଷ୍ଟା କରୁଛୁ। ଅର୍ ଫର୍ଦର୍ ଇନ୍ଭେଷ୍ଟିଗେସନ୍ ଭିତରେ ଆମେ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି, ହଜବେଣ୍ଡକୁ ମଧ୍ୟ ଆମେ ନୋଟିସ୍ କରିଛୁ, ଯେହେତୁ ତାଙ୍କର ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କ ଅପରେସନ୍ ହୋଇଛି, ସେଥିପାଇଁ ଏବେ ଯାଇ ତାଙ୍କୁ ଡାଇରେକ୍ଟଲି କିଛି ଡିଟେଲ୍ଡ ଇଣ୍ଟରଭ୍ୟୁସନ୍ ହୋଇନି। ଅନ୍ୟ ଯେଉଁ ଯେଉଁ ଜାଗାରେ ବି ସେ କିଛି ତାଙ୍କର ଯେଉଁ ପ୍ରପର୍ଟି ୟା ଅଦରୱାଇଜ୍ କିଛି ଆସୁଛି ସେଇଟା ବି ମଧ୍ୟ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ। ଆଉ ଯେଉଁ ରିପୋର୍ଟ ହୋଇଛି ଖଣ୍ଡଗିରି ପୋଲିସ ଷ୍ଟେସନ୍ରେ, ସେ ରିପୋର୍ଟ ରିଲେଟେଡ୍ ସବୁ ଆଙ୍ଗଲ୍ରୁ ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଅର୍ ଫର୍ଦର୍ ଯାହା ଯାହା ଆସିବ ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ କି ଇନ୍ଫର୍ମେସନ୍ ଆଉ କିଛି ଦରକାର ଅଛି ୟା ନାହିଁ। ଯଦି ଆଉ କିଛି ଇନ୍ଫର୍ମେସନ୍ ଦରକାର ଅଛି ତ ଆମେ ସେଇ ଅନୁସାରେ ତାଙ୍କୁ ରିମାଣ୍ଡରେ ବି ଆଣିବାର ଅଛି, ଯଦି ତ ଆମେ ସେ ପ୍ଲାନିଂ ଫର୍ଦର୍ ଷ୍ଟେଜ୍ରେ